ଆଜି ଫେବୃଆରୀ 29 ତାରିଖ, ବର୍ଷର ସବୁଠାରୁ ଛୋଟ ଦିନ। 2024 ବର୍ଷ ଅଧିବର୍ଷ ହୋଇଥିବାରୁ 365 ଦିନ ପରିବର୍ତ୍ତେ 366 ଦିନ ହୋଇଥିବାରୁ ଅଧିକ ଗୋଟିଏ ଦିନ ଫେବୃଆରୀ ମାସରେ ଯୋଡ଼ି ହୋଇଛି। 4 ବର୍ଷ ପରେ ପୁଣି ଥରେ ଲିପ୍ ଡେ ପଡ଼ିଛି। ପୃଥିବୀ ସୌରମଣ୍ଡଳରେ ସୂର୍ଯ୍ୟଙ୍କ ଚାରିପଟେ ଘୁରି ବୁଲୁଛି। ପୃଥିବୀର ଗୋଟିଏ ପରିକ୍ରମାକୁ ଏକ ବର୍ଷ ଗଣନା କରାଯାଏ। ଗୋଟିଏ ଥର ପରିକ୍ରମା କରିବାକୁ ପୃଥିବୀକୁ 365 ଦିନ 5 ଘଣ୍ଟା 48 ମିନିଟ୍ 46 ସେକେଣ୍ଡ ସମୟ ଲାଗିଥାଏ। ବର୍ଷକୁ ପ୍ରାୟ 365 ଦିନ ବୋଲି ବିବେଚନା କରାଯାଏ, କିନ୍ତୁ ଏହି ଅତିରିକ୍ତ 5 ଘଣ୍ଟା 48 ମିନିଟ୍ ଏବଂ 46 ସେକେଣ୍ଡକୁ ଗଣନାକୁ ବାଦ୍ ଦିଆଯାଏ। ଫଳରେ ପ୍ରତି 4 ବର୍ଷରେ ଏହି ବଳକା ସମୟ ଗୋଟିଏ ଦିନ ଭାବେ ଫେବୃଆରୀ ମାସରେ ମିଶିଯାଇଥାଏ। ଏହାକୁ ଅଧିବର୍ଷ ବୋଲି କୁହାଯାଏ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।